ସମସ୍ତଙ୍କୁ ପ୍ରଣାମ। ରାସ୍ତାଘାଟରେ ବହୁତ ବୁଢ଼ା କୁକୁର, ପୋଷା କୁକୁର, ଗାଈ, ବିରାଡ଼ି, ଏ ଯେଉଁ ଟ୍ରଲର ଗାଡ଼ିମାନେ ହେଲା, ବିଭିନ୍ନ ଯାନବାହାନ ସବୁ ତାକୁ ଚେପେଇକରି ପଳେଇ ଯାଉଛନ୍ତି, ଯାହାଦ୍ୱାରା କି ସେଇଟା ଦୁର୍ଗନ୍ଧ ହୋଇକରି କଳୁଷିତ ହେଉଛି, ବାୟୁ ପ୍ରଦୂଷଣ ହେଉଛି ଏବଂ ସେ ଆଖପାଖ ଲୋକମାନେ ଠିକ୍ ଭାବେ ରହିପାରୁନାହାନ୍ତି। ତେଣୁ ତାକୁ ସେପରି ନକରି ଯେତେବେଳେ ସେଇ ବୁଲା କୁକୁର ହଉ, ବିରାଡ଼ି ହଉ, ଗାଈ ହଉ, ଟ୍ରକ୍ ବା ମଟରଗାଡ଼ି ଦାନ ଚାପି ଦେଲା ପରେ ତାକୁ ସାଙ୍ଗେ ସାଙ୍ଗେ ନେଇକି ଯଦି ପୋତି ଦେଇକିରି ସେଠି ଗୋଟେ ବୃକ୍ଷଟେ ରୋପଣ କରିବା, ତାହେଲେ ସେଇଟା ଭବିଷ୍ୟତରେ ଆମର ଯେତେବେଳେ ବୃକ୍ଷ ହେବ ଆମକୁ କିଛି ଉପକାର ଦେବ ଏବଂ ଗୋଟେ ସ୍ମୃତି ରହିବ। ଯାହାଦ୍ୱାରା କି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏହିପରି ଭାବରେ ମୁଁ ବହୁତ ବୁଲା କୁକୁରମାନଙ୍କୁ ଯେଉଁଟା ଯାନବାହନ ଚାପାଇ ଦେଉଛନ୍ତି ତାକୁ ନେଇକରି ପୋତିକି ମୁଁ ବୃକ୍ଷରୋପଣ କରୁଛି। ଆପଣମାନେ ମଧ୍ୟ ସେହିପରି କରନ୍ତୁ ଏବଂ ସହଯୋଗ କରନ୍ତୁ, ଯାହାଦ୍ୱାରା ପରିବେଶ ପ୍ରଦୂଷଣରୁ ମୁକ୍ତ ବି ହେବ ଏବଂ ଗୋଟେ ବୃକ୍ଷ ଯଦି ହେଲା ସେ ଆମକୁ ଅମ୍ଳଜାନ ମଧ୍ୟ ଦେବ। ଧନ୍ୟବାଦ।